କ'ଣ କରୁଛି? ମା ମୋତେ ଯାହା ବିସ୍କୁଟ ଦେଇଛି ଚାଲନ୍ତୁ ଦେଖିବା ମା ଏଇନା କ'ଣ କରୁଛି ଖାଇବାରେ। ମା କ'ଣ କରୁଛୁ? ଟିକେ ଖାଇବ, ଆସ ଖାଇଦିଅ। ଦେଖ ଚିନି ଏଇଟା କ'ଣ? ମା ମାନେ ଆପଣ କମେଣ୍ଟ କରିକି କହିବେ, କହିବା କଥା ନାହିଁ ଯେ ସେମାନେ କହିବେ, କମେଣ୍ଟ କରିକି କହିବେ ଦୁଇଟା କ'ଣ। ଏଇଟା ବଡ଼ ଜାଗାଟା, ଏଇଟା ଛୋଟିଆ ଜାଗାଟା, ଏଇଟା କ'ଣ ଅଛି କହିବେ। ହଁ ନା ହଁ ନା ରୋଷେଇ ଦେଖାହେବ। ହଁ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି। ଚାଲନ୍ତୁ ଯିବା, ଦେଖନ୍ତୁ ଆଜି ବଢ଼ିଆ ପାଠ ହୋଇଛି। ଚିକେନ୍ ନାଇଁ ଭାତ ଭାତ ଚିକେନ୍ ବି ହେଇଗଲା ଯେ କିଏ ଖାଇବ, ବଢ଼ିଆ ଲାଗୁଛି ନା। ମମା ଖାଇବ ଚିଙ୍ଗୁଡ଼ି, ମମାର ଫେଭରେଟ। ଆମ ଖାଇବେ ଚିକେନ୍, ଏତେ ଗୋଟେ ମୁଁ ଖାଇବିନି, ମୁଁ ଏଇଟାକୁ ଖାଇବି ନା। ହଁ ଦେଖନ୍ତୁ ନା ଏଇଠି ନା ନାନୀ ନା ଲାଇଫ୍ ଷ୍ଟ୍ରିମ୍ ଅଛି, ଆପଣମାନେ ଚାହିଁଲେ ମୋ ଇନଷ୍ଟାରେ ମୋତେ ଭଲ ମାରିପାରିବେ। ଇନଷ୍ଟା ନା କ'ଣ? ଇନଷ୍ଟା ନା ହେଲା ରାନୀ ରାନୀ। ଓକେ ଜାଣନ୍ତୁ ସାଙ୍ଗମାନେ ମୁଁ ଖାଇକି ନା କହୁଛି କେମିତିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ ହେଲା, ଇଏ ମାନେ ହେଲା ତାର ହେଲା ବ୍ଲଗ ଚ୍ୟାନେଲଟା ହେଲା। ଆପଣମାନଙ୍କ ସହିତ ଆମେ ପରେ କଥା ହଉ। କୋଉ କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୋଉ ପଡ଼ିଆ, କୋଉ ପଡ଼ିଆ, କ'ଣ ପାଇଁ ଯିବ, କ'ଣ ପାଇଁ ବୁଲି ଯିବୁ, ବର୍ଷା ହେଇଛି କାଦୁଅ ହେଇଥିବ ଯିବୁ କ'ଣ ପାଇଁ, କ'ଣ ପାଇଁ ତାକୁ ନବ ସତରେ, କାଦୁଅ ହେଇଛି ନା ଅନ୍ୟ ନାହିଁ।
বর্ষা হয়েছে কোন কাদুয়া মাদুয়া হয়ে গেছে ঘর কোনা কোন সে কোন খেলিবো যে কি না কোন কোন পেয়ে যাব বলি যাব কোন পেয়ে চলো যাবাই না ভাই আমি আসলে দেখাচ্ছি।